सेबडे नवरंगपुर नीलगिरी जंगल ले लागिछि निया नियाकु आयत करबाकु अप्राण उद्यम करिछि अग्निशम विभाग। नवरंगपुर सहर स्थित मंगलम टिम्बरस फ्लाइवोर्ड कारखाना सामनारे ए अग्निकाण्ड घटिछि। नीलगिरी जंगल रे राति प्राय 11टारे निया लागि जाइथिला। एते जोरे निया लागिथिला जे धुआं फरे यातायात बाधा प्राप्त होइथिला। खबर पाई अग्निशम विभाग रो एक नियालिबा गाड़ी विलंबित राति पर्यंत निया लिभाइथिले। पाखरे जनबसती अन्यपटे कारखानार काठकुंड थिबारु निया व्यापीबार आशंका थिला। तेणु अग्निशम विभाग रो कर्मकर्ता माने मध्य विलंबित राति जाए निया लागिबा स्थान रे जगी रहिथिले। କ'ଣ ବୋଲେ ଏଇଠି ଆମକୁ 9ଟା ବେଳେ ପରେ ଖବର ଦେଲେ, ଆଉ ଏଇ ଯେଉଁ ମଙ୍ଗଲମ ଟିମର ସାମ୍ନାରେ ନିଆଁ ଲାଗିଛି ବୋଲିକିନା ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଆସିକିନା। ଆଉ ଜଙ୍ଗଲରେ ଆମର ଏଇ ଯେଉଁ ନିର୍ଗଳିବାଡ଼ଟା ଅଛି, ନିର୍ଗଳିବାଡ଼ରେ ନିଆଁ ଲାଗିଛି। ଆମେ ତାକୁ ଆୟତ୍ତ କର ବହୁତ ପରିଶ୍ରମ କରୁଛୁ, ତଥାପି ବର୍ତ୍ତମାନ ବି କାମଟା ଆମର ଚାଲିଛି। ଆଉ ତାକୁ କେମିତି କ'ଣ କରିବି, ଆମେ ତାକୁ ଆୟତ୍ତ କରିବୁ ବୋଲିକରି ଆମେ ପ୍ରୟାସ। ଯଦି ଆମେ ଏଇଟା ଲିଭେ ଆମେ ଆୟତ୍ତ କରିପାରିବ ନାହିଁ। ସାମ୍ନାରେ ମଙ୍ଗଲ ଟିମ୍ବରଟା ଅଛି, କାଠ ଅଛି, ଏଇଠି ହୁଏତ ସେ ଗୁଣ୍ଡଟା ପଡ଼ିକରି ଇଆଡ଼େ ବି ଆସିକରି ନିଆଁ ଲାଗିପାରେ। ତେଣୁକରି ଆମେ ଯେକୌଣସି ପ୍ରକାର ବି ତମେ ତାକୁ ଆମେ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛୁ। ତେବେ ନବରଙ୍ଗପୁର ନୀଳଗିରି ଜଙ୍ଗଲରେ ନିଆଁ ଲାଗିଛି। ବନ ବିଭାଗ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛି। ଆମେ ଜାଣିଛନ୍ତି ଯେତେବେଳେ ଜଙ୍ଗଲରେ ନିଆଁ ଲାଗେ ଆକୁ କଣ୍ଟ୍ରୋଲ କରିବା ଗୋଟେ ପ୍ରକାର ଚ୍ୟାଲେଞ୍ଜ ଥାଏ ବନ ବିଭାଗ ଅର୍ଥାତ୍ ଅଗ୍ନିଶମ ବିଭାଗ ପାଇଁ। କିନ୍ତୁ ନିଆଁ ଲାଗୁଛି କେମିତି ତା'ର ତଦାରଖ ପାଇଁ ମଧ୍ୟ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ବିଶେଷ କରି ବନ ବିଭାଗର ଯେଉଁ କର୍ମଚାରୀ ଅଗ୍ନିଶମ ବିଭାଗ ରହିଛନ୍ତି ତାକୁ କେମିତି କଣ୍ଟ୍ରୋଲ କରାଯିବ, କାହିଁକିନା ପୂର୍ବରୁ ଆମେ ଶିମିଳିପାଳ ଜଳୁଥିବାର ଚିତ୍ର ମଧ୍ୟ ଦେଖିଛନ୍ତି। ବିଶେଷ କରି ଖରାଦିନେ ଏସବୁ ଚିତ୍ର ସାମ୍ନାକୁ ଆସେ। ଏମିତିକି କୁହାଯାଏ ଯେ ଯେଉଁମାନେ ଜଙ୍ଗଲ ଅଧିବାସୀ ରହିଛନ୍ତି ସେମାନେ କେଉଁଠି ନା କେଉଁଠି ଜାଣିଶୁଣି ନିଆଁ ଲଗାଇ ଦିଅନ୍ତି, କିନ୍ତୁ ସବୁ ପରେ ବି ବନ ବିଭାଗକୁ ଯେଉଁ ଦାୟିତ୍ୱ ଦିଆଯାଇଛି ଜଙ୍ଗଲ ସୁରକ୍ଷାକୁ ନେଇ, ବିଶେଷ କରି ଯେତେବେଳେ ଜଙ୍ଗଲ ଜଳେ ଅନେକ ମୂଲ୍ୟବାନ ଗଛ ନଷ୍ଟ ହୋଇଯାଏ, ପଶୁପକ୍ଷୀ ମୃତ୍ୟୁବରଣ କରନ୍ତି, ଚିତ୍ର ମଧ୍ୟ ଆମେ ଦେଖିଛନ୍ତି। ସୁମିତ ଘଣ୍ଟ ନବରଙ୍ଗପୁର ପ୍ରତିନିଧି ଆମ ସହିତ ଯୋଡ଼େଇଛନ୍ତି। ସୁମିତ, ନିଆଁ କେତେବେଳେ ଲାଗିଲା ଏବଂ ଆମେ ଯାହା ସୂଚନା ଅଛି ଆମ ପାଖରେ ଯେ ନିଆଁ ଲିଭାଇବା ପାଇଁ ବିଶେଷ କରି ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ଆପ୍ରାଣ ଉଦ୍ୟମ କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ କିଛି ମାତ୍ରାରେ କଣ୍ଟ୍ରୋଲକୁ ଅଣାଗଲାଣି କି? ନିହାତି ଭାବରେ ଦେଖନ୍ତୁ, ଯେଉଁ ନିଆଁ ଯେଉଁ ଲାଗିଥିଲା କାଲି ଯେଉଁ ରାତି 11ଟାରେ ଯେଉଁ ନିଆଁ ଲାଗିଥିଲା, ଯେଉଁ ନୀଳଗିରି ବଣ ଅଛି ମଙ୍ଗଲମ ଟିମ୍ବର ରୋଡ଼ରେ ଯେଉଁ ନୀଳଗିରି ବଣ ଅଛି ସେଥିରେ ନିଆଁ ଲାଗିଯାଇଥିଲା। ବର୍ତ୍ତମାନ ଯାହା ମାନେ କିଛି ନା କିଛି 60%ରୁ ଉର୍ଦ୍ଧ ନିଆଁକୁ ଆୟତ୍ତ ବର୍ତ୍ତମାନ କରିସାରିଲେଣି। ଅଗ୍ନିଶମ ବିଭାଗ ଏବଂ ଯେଉଁ ବନ ବିଭାଗର ମିଳିତ ଉଦ୍ୟମରେ କେଉଁଠି ନା କେଉଁଠି ନିଆଁକୁ ବର୍ତ୍ତମାନ ସୁଦ୍ଧା କିଛି ମାତ୍ରାରେ ଆୟତ୍ତ ମଧ୍ୟ କରାଯାଇଛି। ଯଦି ଆମେ ଏଇ ଯେଉଁ ନିଆଁ ଲାଗିବା ପ୍ରଥମ କଥା ଯଦି କହିବା, ନବରଙ୍ଗପୁର ଜିଲ୍ଲାରେ ଏହା ପ୍ରଥମ ଥର ନାହିଁ। ଅନେକ ଏମିତି ଜଙ୍ଗଲ ଅଛି ଯେ ବହୁତ ଜାଗାରେ ନିଆଁ ଲାଗୁଛି, କିନ୍ତୁ ବନ ବିଭାଗ ତାପରେ ନିଆଁକୁ ଆୟତ୍ତ କରିବାରେ କେଉଁଠି ନା କେଉଁଠି ବିଫଳ ହେଉଛନ୍ତି। କେତେ ଏମିତି ଅନେକ ଗୁଡ଼ାଏ ଜାଗା ଅଛି, ଏମିତି ଅନେକ ଯେମିତିକି ଆପଣ ଜାଣନ୍ତି ନବରଙ୍ଗପୁର ଜିଲ୍ଲା ହଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଜଙ୍ଗଲ ପାହାଡ଼ ଘର ମଧ୍ୟରେ ଅବସ୍ଥିତ ଏହି ଜିଲ୍ଲା। ଅନେକ ଜାଗାରେ ନିଆଁ ଲାଗୁଛି, ତଥାପି ବନ ବିଭାଗ ପରବର୍ତ୍ତୀ ମୁହୂର୍ତ୍ତରେ ପହଞ୍ଚୁଛନ୍ତି, ନିଆଁ ଲିଭେଇବା ପାଇଁ ଯୋଉ ପରିଶ୍ରମ କରୁଛନ୍ତି, ତାପରେ ମଧ୍ୟ ସେମାନେ ବିଫଳ ହେଉଛନ୍ତି। ଯଦି ଆମେ ଏଇ ଯୋଉ ନୀଳଗିରି ବଣର ଯଦି ନିଆଁ କଥା କହିବା, ବର୍ତ୍ତମାନ ସୁଦ୍ଧା କେଉଁଠି ନା କେଉଁଠି ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ଆଉ ଅଗ୍ନିଶମ ବିଭାଗ କିଛି ମାତ୍ରାରେ ସଫଳ ହେଇଛନ୍ତି। ଆଉ ସବୁଠାରୁ ବଡ କଥା ହଉଛି, ଯୋଉଠି ନିଆଁ ଲାଗିଛି ତା ସାମ୍ନାରେ ଅଛି ମଙ୍ଗଲମ ଟିମ୍ବର୍ସ ର ଯୋଉ ଫ୍ୟାକ୍ଟ୍ରି ଅଛି, କେଉଁଠି ନା କେଉଁଠି ସେଇ ଯୋଉ ଟିମ୍ବର୍ସରେ କାଠର କାମ ହୋଇଥାଏ, ଯୋଉ ନୀଳଗିରି କାଠର ସବୁ କାମ ହୋଇଥାଏ। ତେଣୁ ସ୍ଥାନୀୟ ବାସିନ୍ଦା କେଉଁଠି ନା କେଉଁଠି ଭୟଭୀତ ଅଛନ୍ତି ଯେ ସେଇ ନିଆଁ ସବୁ ଆୟତ୍ତ ନ ହୋଇ ଯଦି ସେ ଇଣ୍ଡଷ୍ଟ୍ରିରେ ଯଦି ସେଇ ଯୋଉ କମ୍ପାନୀରେ ଯଦି ନିଆଁ ବ୍ୟାପେ ତାହେଲେ ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ନିହାତି ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ତାକୁ କିଛି ମାତ୍ରାରେ କଣ୍ଟ୍ରୋଲ କରାଯାଇଛି। ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଚେଷ୍ଟା ମଧ୍ୟ ଜାରି ରହିଛି, ଯାହା ଆମ ପ୍ରତିନିଧି ସୁମିତ ଘଣ୍ଟ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୁମିତ ଆପଣଙ୍କ ତମାମ ସୂଚନା ପାଇଁ।